ସାଙ୍ଗମାନେ। ଆଜି ଆମେମାନେ ଷ୍ଟାର୍ଟ କରିବା ବିକୁର ବର୍ଣ୍ଣବୋଧ କ୍ଲାସ୍। ବିକୁ ଆଜି ବର୍ଣ୍ଣବୋଧର କିଛି କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଯାଉଛି। ସେ କ୍ୱେଶ୍ଚିନ୍ଟା କେମିତି ଆନ୍ସର୍ ଦେବ, ମୁଁ ତାକୁ ପଚାରୁଛି କ୍ୱେଶ୍ଚିନ୍, ସେ ତାକୁ ସେଣ୍ଟେନ୍ସ ତିଆରି କରିବ। ହେଲା, ସେଣ୍ଟେନ୍ସ ତିଆରି କରିବ। ଏବେ ଗୋଟେ ୱାର୍ଡ ହେଲା କର। କରର ଅର୍ଥ କ'ଣ? ନହେଲେ ତାକୁ ନେଇ ଗୋଟେ ସେଣ୍ଟେନ୍ସ କୁହ। ମୁଁ ଠାକୁରଙ୍କ ପାଖକୁ ଯାଇକିରି ଏ ପୁଷ୍ପାଞ୍ଜଳି କରରେ ଦେଲି। ତାମାନେ କରର ଅର୍ଥ? ମୁଁ ହାତରେ ହଁ। ପୁଷ୍ପାଞ୍ଜଳି ଠିକ। ଦେଲି। ଠିକ, ହାତ। ତାପରେ ଖର। ଖରର ଅର୍ଥ? ମୋ ଦେଇ ମୋ କାଖ କାଖକୁ ପୁତୁକାରେ। ନା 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 ନା, ଖର ବୋଝ ବୁହେ। ଗଧ ବୋଝ ବୁହେନି? ଆମେ କେମିତି କହିପାରିବା ଖର ବୋଝ ବୁହେ? ହୁଁ, ଗଧ ବୋଝ ବୁହେ। ଏବେ ଗଛକୁ ଲଗେଇ ଗୋଟେ ସେଣ୍ଟେନ୍ସ। ମୁଁ ଗଛ ଡାଳ ଭାଙ୍ଗିଲି। ଗଛ ଡାଳ ଭାଙ୍ଗିବା ଭଲ କାମ? ନା। ଖରାପ କାମ, ଭାଙ୍ଗିବନି। ଘଟ। ଘଟର ଅର୍ଥ? ଘଟର ଘଟ ଭୀମ। ଓ ନାଇଁ ନାଇଁ, ଘଟର ଅର୍ଥ ହେଲା କଳସ। ଆମେ ଘଟରେ ପାଣି ଆଣିଲୁ, କଳସରେ ପାଣି ଆଣିଲୁ। ଚକ। ଚକରେ ଗୋଟେ ସେଣ୍ଟେନ୍ସ। ମୋ ମୋ ସାଇକେଲ ଚକ, ମୋ ସାଇକେଲର ଚକ ଅଛି। ଛକ। ଛକ, ମୁଁ ଏଇ ଛକରେ ଓହ୍ଲେଇବି। ମାଡ଼ ଖାଇଲେ ଛକ ପଡ଼ିଯାଏ। ଓହୋ, ତେବେ ଜଳ। ଜଳ, ମୁଁ ପାଣି, ମୁଁ ଜଳକୁ ପିଇଲି। ଝର। ଝର, ମୁଁ ଝରରେ ଗାଧେଇଲି। ଝର ମାନେ ପାଣିର ଝରଟା। ଡର। ମତେ ଡର ମାଡୁଛି। ଡର ମାନେ ଭୟ, ମତେ ଭୟ ଲାଗୁଛି। ତାପରେ ଢମ। ଢମ ମାନେ? ଜାଣିନା? ଧର୍ମ। ଢମ ମାନେ ଗର୍ବ। ମୁଁ ଭାରତୀୟ ବୋଲି ଗର୍ବ କରୁଛି, ବୁଝୁଛ ନା? ମୁଁ ଭାରତୀୟ ବୋଲି ଢମ କରୁଛି। ଢମର ଅର୍ଥ କଣ ହେଲା? ମୁଁ ଭାରତ ବୋଲି ଗର୍ବ କରୁଛି। ବା ଢମ କରୁଛି। ଢମର ଅର୍ଥ ହେଲା ଗର୍ବ। Camera, camera. ତାପରେ ତପ। ତପ, ମୁଁ ଏଇଠି ତପସ୍ୟା କରୁଛି। ଓମ୍ ସ୍ୱାହା। ତାପରେ ଥର। ଥର, ମୁଁ ଏଇଠି ଥରୁଛି। ନା ନା, ସିଏ ଥର ସେମିତି ନୁହଁ। ଥର, ତୁମେ କେତେ ଥର ଗାଧେଇଛ, ତୁମେ କେତେ ଥର ବ୍ରଶ କରିଛ, ଏଇଟା ହେଲା ଥର। ଆଉ ଦଶ। ଅନା ଅନା। ଦଶ, ଦଶ ଇଂଲିଶ ମାନେ ଦଶ। ଦଶ, 10। ତାପରେ ଧନ। ଧନ। ଧନ ମାନେ ସୁନା ରୂପା। ରାଜାଙ୍କ ପାଖରେ ବହୁତ ଧନ ଥିଲା। ସେ ସେ ଧନକୁ ଗରିବ ଲୋକଙ୍କୁ ଦାନ କଲେ, ବୁଝୁଛ ତ? ତାପରେ ପଟ। ପଟ। ପଟ ମାନେ ମୁଁ ମୁଁ ଆଜି ପଟର ଅର୍ଥ କଣ ଆଗେ କୁହ। ପଟର ଅର୍ଥ? ପଟର ଅର୍ଥ ହେଲା ବସ୍ତ୍ର, ମାନେ ପୋଷାକ। ବସ୍ତ୍ର ମାନେ? ପୋଷାକ, ପୋଷାକ। ତମେ ଯୋଉ ପୋଷାକ ପିନ୍ଧ ତାକୁ ପଟ କୁହାଯାଏ। ଫଳ। ଫଳ, ମୁଁ ଏବେ ଫଳ ଖାଇଲି। କି ଫଳ ଖାଇଲ? ଆପଲ। ୟା, ବଡ। ବଡ, ମୋ ଠାରୁ ଦେଇ ବଡ। କଣ ବଡ? ବୟସରେ ନା ଓଜନରେ? ଓଜନରେ। ବୟସରେ ବଡ ନୁହେଁ। ଭଲ। ଭଲ, ମୁଁ ଭଲ ପିଲା। ମନ। ମନ, ଦେଖିବା ଆଜି ଟ୍ୟୁସନ ଯିବିନି। ମନର, ମନକୁ ନେଇ ଗୋଟେ ସେଣ୍ଟେନ୍ସ କୁହ। ମୁଁ ଆଜି ଟ୍ୟୁସନ ଯିବି କି ନାହିଁ, ମନ ମନ। ମୋର ପାଠ ମନେ ରହୁନାହିଁ। ମନ ମାନେ ଚିତ୍ତ, ବୁଝୁଛୁ ତ? ଚିତ୍ତ। ତାପରେ ଯମ। ଯମ। ଯମ, ଯମ ହେଲେ ଯମ ରାଜା। ସାବିତ୍ରୀ ଆଉ ସତ୍ୟବାନ କାହାଣୀ କଥା ଶୁଣିଛୁ ନା? ଯମ ହେଲେ ମୃତ୍ୟୁ ଦେବତା। ଲୋକ ଯେତେବେଳେ ମରିଯାଆନ୍ତି, ସେ ସେମାନଙ୍କୁ ନେଇଯାଆନ୍ତି। ରଚ। ରଚ। ରଚ ମୁଁ ଜାଣିନି। ରଚ, ରଚ ମାନେ କୌଣସି ଜିନିଷ ରଚନା କରେ। ମୁଁ ତୋତେ କହିଲି ଗୋଟେ ଗୀତ ରଚନା କରେ ତୁ ନିଜ ମନରୁ। ନିତାଇ। ଓକେ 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 ଓକେ, ସେଟାକୁ କହିଲେ ରଚନା। ତୁ କୌଣସି ଜିନିଷ ରଚନା କରିବା। ତାପରେ ଲୟ। ଲୟ। ଲୟର ଅର୍ଥ ହେଲା, ଶୁଣ, କୌଣସି ଜିନିଷ କୌଣସି ଜିନିଷକୁ ଏକ ଲୟରେ ଚାହିଁକି ରହିବା। ମାନେ ଲୟର ଅର୍ଥ କହିବାକୁ ଗଲେ ଏକ ମନ ଧ୍ୟାନ ଦେଇ। ମୁଁ କହିବି ବିକୁ ଏକ ଲୟରେ ପାଠ ପଢ଼ୁଛି, ମାନେ ବିକୁ ମନ ଧ୍ୟାନ ଦେଇ ପାଠ ପଢ଼ୁଛି। ବୁଝିଲୁ ତ? ମୁଁ ଏକ ଲୟରେ ସେଇ ଭାରତକୁ ଅନେଇଛି। ଏବେ କହ ତ, ଯଶ। ଯଶ। ହୁଁ। ଯଶ ମୁଁ ଜାଣିନି। ଯଶ, ଯଶ ମାନେ ଖ୍ୟାତି। ତୁ ଆଗରୁ ସବୁ ରାଜା ଥିଲେ ଯୋଉ ସବୁ, ସେମାନେ ଆମର ଯୋଉ ସବୁ ମାନେ ମନ୍ଦିର ଗଢି ଯାଇଛନ୍ତି, ସେମାନେ ସେଥିରେ ତାଙ୍କ ନିଜ ବଂଶର ଯଶ ଖ୍ୟାତି ରଖି ଯାଇଛନ୍ତି। ତୁ ରସ। ରସ ମାନେ ମୁଁ ଆମ୍ବଟା ସବୁ। ଆଉ ହଳ, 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 ହଳ। ଏଇଟା ଲାଷ୍ଟ, ଲାଷ୍ଟ। ହଳ। ହଁ। ହଳ। ମୁଁ ଆଜି ବିଲରେ କେତେ ହଳ କରି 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 ମୋ ଗୋଡ଼ ପୁରା ବିନ୍ଧିକି କଣ ହେଲା। ଓକେ, ଏବେ ବାଏ କହିଦେବା, ଆମେ ଶୋଇବା ପାଇଁ ଯିବା। ବାଏ। ଆଉଥରେ, ଆଉଥରେ। ବାଏ।